ଶୁଭ ସକାଳ ଭାଇ ଭଉଣୀମାନେ। ଆଜି ଆମେ ଦେବାଦେବୀଙ୍କ ପରିଚୟ ଜାଣିବା, ଦେଖିବା। ଏ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଆମେ ତାଙ୍କୁ ଅଗ୍ରପୂଜ୍ୟ ଭାବରେ ପୂଜା କରିଥାଉ। ଏ ହେଉଛନ୍ତି ମା ସରସ୍ୱତୀ। ଆମେ ତାଙ୍କୁ ବିଦ୍ୟାଦାତ୍ରୀ ଭାବରେ ପୂଜା କରିଥାଉ। ବିଦ୍ୟାଳୟରେ ପ୍ରତିଦିନ ପୂଜା କରୁ। ଏ ହେଉଛନ୍ତି ମା ଲକ୍ଷ୍ମୀ। ଆମେ ମାର୍ଗଶିର ଗୁରୁବାର ଦିନ ଘରେ ଝୋଟି ପକାଇ ଲକ୍ଷ୍ମୀ ମାଙ୍କର ପୂଜା କରିଥାଉ। ସମସ୍ତେ ଦେଖିଥିବ ନା? ଏ ହେଉଛନ୍ତି ମା ଦୁର୍ଗା। ଆମେ ଦଶହରାରେ ଦୁର୍ଗା ପୂଜା ଦେଖିଥାଉ। ପ୍ରତି ଦଶହରାରେ ଦୁର୍ଗା ପୂଜା ହୋଇଥାଏ। ସମସ୍ତେ ଦେଖିଥିବ ନା? ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଛୋଟ ସମୟରେ ଏମିତି ଦେଖାଯାଉଥିଲେ। ତାଙ୍କର ଜନ୍ମାଷ୍ଟମୀ ରୂପେ ଆମେ ଜନ୍ମଦିନ ପାଳନ କରିଥାଉ। ଇଏ ହେଉଛନ୍ତି ଭଗବାନ ରାଧା ଏବଂ କୃଷ୍ଣ। ତାଙ୍କୁ ମଧ୍ୟ ଜନ୍ମାଷ୍ଟମୀରେ ପୂଜା କରିଥାଉ। ଇଏ ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ। ଇଏ ହେଉଛନ୍ତି ଶିବ ଆଉ ପାର୍ବତୀ। ଆମେ ପ୍ରତି ସୋମବାର ଦିନ ଶିବ ମନ୍ଦିର ଯାଇ ପୂଜା କରିଥାଉ। ଇଏ ହେଉଛନ୍ତି ଭଗବାନ ଶ୍ରୀ ହନୁମାନ। ଆମେ ତାଙ୍କୁ ମଧ୍ୟ ମନ୍ଦିର ଯାଇ ମଙ୍ଗଳବାର ଦିନ ପୂଜା କରିଥାଉ। ଇଏ ହେଉଛନ୍ତି ଭଗବାନ ଶ୍ରୀରାମ। ଆମେ ତାଙ୍କ ଜନ୍ମଦିନକୁ ଶ୍ରୀରାମ ନବମୀ ରୂପେ ପାଳନ କରିଥାଉ। ଇଏ ହେଉଛନ୍ତି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆମେ ରଥଯାତ୍ରା ଦେଖିଥାଉ ନା? ରଥଯାତ୍ରାରେ ରଥରେ ଆସିଥାନ୍ତି ତିନି ଭାଇ ଭଉଣୀ। ଧନ୍ୟବାଦ।